ରାସନ କାର୍ଡ ହିତାଧିକାରୀମାନଙ୍କ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଅନେକ ରାସନ କାର୍ଡଧାରୀଙ୍କ ନାମ ତାଲିକାରୁ ହଟାଇ ଦିଆଯିବ। ତେବେ କେବଳ ଓଡ଼ିଶାରେ ହିଁ ଅନେକ ଲୋକଙ୍କ ରାସନ କାର୍ଡ ରଦ୍ଦ କରାଯିବ ବୋଲି ଜାଣିବାକୁ ମିଳିଛି। ରାଜ୍ୟର ବର୍ତ୍ତମାନ ମୋଟ 25 ଲକ୍ଷ ଜାଲ ବା ନକଲ ରାସନ କାର୍ଡ ଧରି ରହିଛନ୍ତି। ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଛି ଲୋକ ମରିଯାଇଥିବା ବେଳେ ସେମାନଙ୍କୁ ଏବେ ବି ଚାଉଳ ବଣ୍ଟା ଯାଉଛି, ହେଲେ ସେ ଅନିୟମିତତା ଆଉ ଦେଖିବାକୁ ମିଳିବନି। ସରକାର ଯୋଗ୍ୟ ହିତାଧିକାରୀମାନେ ହିଁ ଏହି ଲାଭ ଉଠାଇପାରିବେ। ରାଜ୍ୟର ପ୍ରାୟ 25 ଲକ୍ଷ ଜାଲ ରାସନ ଧାରକାରୀ ଥିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆହୁରି ମଧ୍ୟ ଏମିତି ଜାଲ ତଥା ନକଲି ରାସନ କାର୍ଡଧାରୀ ବାହାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିପାଇଁ ସେ ବିଭାଗୀୟ ତଦନ୍ତ କରିବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜାଲ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରାଯିବ ଓ ସେମାନଙ୍କ ସ୍ଥାନରେ ଯିଏ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି ଶ୍ରୀ ପାତ୍ର ଜଣାଇଛନ୍ତି। ମାସ ଶେଷ ସୁଦ୍ଧା ଏହି କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରାଯିବ ମଧ୍ୟ ସେ ପ୍ରତିଶ୍ରୁତି ରଖିଛନ୍ତି। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଜଣେ ଲୋକ ମରିଯାଇଥିଲେ ମଧ୍ୟ ତାଙ୍କ ନାଁରେ ଚାଉଳ ଯାଉଥିଲା, କିନ୍ତୁ ଆଗାମୀ ଦିନରେ ସବୁ ନିଜ ଜିଲ୍ଲାରେ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ମନ୍ତ୍ରୀ ନୂଆ କାର୍ଡ଼ ବାଣ୍ଟିବେ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।